କିଛି ଦର୍ଶକ କୁହନ୍ତି ଯେ ଆପଣଙ୍କର ଡ୍ୟାନ୍ସଟା ଭଲ ହେଲାନି, କାହିଁକି ଡ୍ୟାନ୍ସଟା ଭଲ ହେଲାନି? ନା ତମର ଟିପିଟି ବି ବର୍ଷା ପାଣି ନାହିଁ। ଅଭିନେତ୍ରୀ ହୁଅନ୍ତୁ ବା ଯୋଉ ମାନେ ଡ୍ୟାନ୍ସର, ସେମାନେ ଲକ୍ଷ୍ମଣ ରେଖା ଡେଉଛନ୍ତି କି? ହଁ ଡେଉଛନ୍ତି। ଲିକିସ୍ ନ ରହିଲେ ଫିଲ୍ମ ଚାଲିବନି। ସରକାର ଲକ୍ଷ୍ମଣ ରେଖା ଟାଣିଛନ୍ତି କଳା ଜଗତରେ। ସରକାର କଲେ ନିୟମ, ତାଙ୍କୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଘର ନ କରିକି ଆଗରେ ଗୋଟେ ଗେଟ୍ ତିଆରି କଲା ଭଳିଆ ଗୋଟେ କାମଟି ହେଲା। ସରକାର ଯୋଉ ନିୟମଟି କଲେ ଆଟଲିଷ୍ଟ ଆମମାନଙ୍କୁ ଟିକେ ପଚାରିବାର ଥିଲା। କଳାକାର ମାନଙ୍କୁ ହତ୍ୟା କରାଯାଉଛି, ଆଉ କଳାକାର ଗୋଟେ କେବଳ କଳାକାର କଳାରେ ବଞ୍ଚିବାକୁ ଚାହେଁ, ଏମିତିରେ ଅଭିଶାପ ପଡ଼ିବ। କଳାକାର ଅଭିଶାପ, ବିଷାକ୍ତ ଅଭିଶାପ। କଳା ଜଗତରେ ଆଲୋଡ଼ନ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।